ସେମାନେ ତାଙ୍କର କଳା ସଂସ୍କୃତି ବଞ୍ଚାଇ ରଖି ଆଜି ତାଙ୍କରି ମାଧ୍ୟମରେ ଆମେ ତାଙ୍କର ନାମ ଆମେ ରଖି ଯେ ଆଗକୁ ଆଗକୁ ଆଗେଇ ଚାଲିଛେ। ସର୍ବଶେଷରେ ମୁଁ ମାନ୍ୟବର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ତାଙ୍କର ଅକ୍ଳାବ ପରିଶ୍ରମରେ ଆଜି ଆମେ ଏକାଠି ହୋଇ ଆଜି ଏହି କଳା ମହୋତ୍ସବଟି ଉପଭୋଗ କରିପାରୁଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। महापात्र महोदय को वक्त सम्यक रखा महापात्र।